ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି କାର୍ତ୍ତିକ ପୂର୍ଣ୍ଣମୀ। ତ ଆଜିର ଡେଟି ମୋର ଗରମ ପାଣିରୁ ଷ୍ଟାର୍ଟ ହେଇଥିଲା। ଦେନ୍ ମୁଁ ଯାଇଥିଲି ଟିକେ ଗାଧେଇବା ପାଇଁ ଆଣ୍ଡ ଗାଧେଇ ପାଧେଇ ସାରିକି ଆସିକି ଘରେ ଭଲସେ ପୂଜା କରିଦେଇଥିଲି। ତୁଳସୀ ଚଉରା ମୂଳେ ଝୋଟି ଦେଇକି ଦୀପ ଟିକେ ଜାଳି ଦେଇଥିଲି। ଦେଖନ୍ତୁ, ମୁଁ ଏଠି କେମିତି ଝୋଟି କରିଛି। ଯଦି ମୋର ଝୋଟି ଆପଣଙ୍କୁ ଭଲ ଲାଗୁଥିବ, ତ ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ ମୋତେ। ଦେନ୍ ଆମେ ଯାଇଥିଲୁ ବୋଇତ ଭସେଇବା ପାଇଁ। ଆଉ ଏଇଠି କର ବାବୁ ଆଉ ମୁଁ ବୋଇତ ଭସଉଛୁ। ମୋତେ ଜଣେ ମୋର ଜଣେ ଭାଇ କହିଥିଲେ ଯେ ତମେ ଟିକେ ୟୁନିକ୍ ଷ୍ଟାଇଲ୍ରେ କୁହ କର ବାବୁ ବୋଲି। ଦେନ୍ ମୁଁ କହୁଛି। ଆଉ ଏଇଠି ଦେଖନ୍ତୁ, ଗୁଡ଼ୁ ବି ଭସଉଛି ବୋଇତ। ଦେନ୍ ଆମେ ଫେରିକି ରାମ ମନ୍ଦିର ଟିକେ ଦର୍ଶନ କରିଦେଇଥିଲୁ। ତା ପାଖରେ ଥିଲା ମଙ୍ଗଳାଙ୍କ ମନ୍ଦିର, ଆଉ ସେଠି ବି ଟିକେ ଦର୍ଶନ କରିଥିଲୁ। ତାପରେ ଯାଇଥିଲୁ ଶିବଙ୍କ ମନ୍ଦିର। ସେଠି ଦର୍ଶନ ସାରିକି ଆମେ ଟିକେ ଯାଇଥିଲୁ ବାହାରକୁ ଏମିତି ବୁଲିବାକୁ। ଦେନ୍ ସେଠି ଫଟୋ ଫଟୋ ବି ଦୁଇ ଚାରିଟା ଉଠେଇ ଦେଇଥିଲୁ, କାହିଁକିନା ଫଟୋ ଉଠେଇବା ତ କମ୍ପଲସରି। ଦେନ୍ ମୁଁ ଫେରିକି ସେମାନଙ୍କ ପାଇଁ ଚୁଡ଼ା ଚକଟା କରିଦେଇଥିଲି ଆଣ୍ଡ ମୁଁ ଚୁଡ଼ାରେ ଉପମା ବନେଇ ଦେଇଥିଲି, because ମୁଁ ସକାଳୁ ମିଠା ଖାଇବାକୁ ଚାହୁଁନଥିଲି। ଦେନ୍ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି, ହଜବେଣ୍ଡ ଡ୍ୟୁଟି ଯାଇଥିଲେ ଆଣ୍ଡ ଆମେ ଯାଇଥିଲୁ ଦାଦାଙ୍କ ଘରକୁ। ଯେହେତୁ ଦାଦାଙ୍କର ଆଜି ଟିକେ ଦେହ ଭଲ ନଥିଲା, ତ ଆମେ ଭାବିଲୁ ଲଞ୍ଚ ଫଞ୍ଚ ବନେଇକି ନେଇଯିବୁ ଆଉ ସେଇଠି ମିଶିକି ଖାଇବୁ। ଦେନ୍ ବାଟରେ ଗଲାବେଳକୁ ମୋ ସାଇବାବାଙ୍କର ଆଳତି ହେଉଥିଲା ଦେଖିଲି। ଆଉ ଏଠି ଦେଖନ୍ତୁ, ଦାଦାଙ୍କ ଘର ଆଗରେ କେତେ ବଢ଼ିଆ କ୍ରୁଜ୍ ଗୋଟେ ପଡ଼ିଛି ଆକ୍ଚୁଆଲି। ଦେନ୍ ଆମେ ସମସ୍ତେ ମିଶିକି ଏଇଠି ଲଞ୍ଚ କରିଥିଲୁ। ଦେନ୍ ଢେର ସାରା ଗପସପ କରିକି ରିଟର୍ଣ୍ଣ କରିଥିଲୁ ଘରକୁ। ତ ଦେଖନ୍ତୁ, କେତେ ବଢ଼ିଆ ଭିୟୁଟା, ବହୁତ ବଢ଼ିଆ ଲାଗୁଥିଲା ଥଣ୍ଡା ଥଣ୍ଡା ପବନ ସହିତ ଏମିତି ସୂର୍ଯ୍ୟଙ୍କ କିରଣ। ଦେନ୍ ଆମେ ଆସିଥିଲୁ ରିଲାଏନ୍ସ। ଆଉ ଏଠି ଦେଖନ୍ତୁ, କେତେ କଲରଫୁଲ୍ ବେଭରେଜ୍ ସବୁ ଅଛି। ପୁରା ଏ ସେକ୍ସନଟା ଫୁଲ୍ ହେଇଯାଇଛି। ଦେନ୍ ଆମେ ସେଠୁ ପାଓ ଆଉ ଗୋଟେ ଚଟଣି ନେଇକି ଆସିଥିଲୁ ଘରକୁ। ଆକ୍ଚୁଆଲି ଏମିତି ଶୀତ ଦିନେ ଦ୍ୱିପହରେ ବହୁତ ମଜା ଲାଗେ ରାଇଡ଼୍ କଲାବେଳକୁ, କାହିଁକିନା ପବନଟା ଥଣ୍ଡା ହେଉଥାଏ ଆଉ ସୂର୍ଯ୍ୟଙ୍କ କିରଣଟା ଟିକେ ଉଷୁମ ଉଷୁମ ଲାଗୁଥାଏ। ତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ବେଶୀ ତ ବୁଲି ପାରିଲୁନି, ବସ୍ ଯିବା ଆସିବା ସେଟା ବଢ଼ିଆ ଲାଗିଲା। ଦେନ୍ ମୁଁ ଆସିକି ଟିକେ ରେଷ୍ଟ ନେଇସାରିଥିଲି ଆଣ୍ଡ ଦେନ୍ ଗୁଡ଼ୁ ପାଇଁ ବନେଇ ଦେଇଥିଲି ପାଓଭାଜି। ଦେନ୍ ଆସିକି ମୁଁ ଟିକେ ସନ୍ଧ୍ୟା ଦେଇ ଦେଇଥିଲି। ତାପରେ ହଜବେଣ୍ଡ ଫୋନ୍ କରିଥିଲେ, କଥା ହେଉଥିଲେ। ଆଉ ସିଏ ଗୋଟେ ବାଟରେ ଆସିଲା ବେଳକୁ ମନ୍ଦିର ଦେଖିଥିଲେ ଆଉ ଏତେ ସଜା ହେଇଥିଲା ବୋଲି ଫଟୋଟା ବି ପଠେଇଥିଲେ, ଦେଖିଦିଅନ୍ତୁ। ଦେନ୍ ସବୁ କାମ ସାରିକି, ଡିନର୍ ଫିନର୍ ସାରିକି, କାଲି ଯେହେତୁ ମାଣବସା ଗୁରୁବାର, ମୁଁ ଟିକେ ଲିପା ଧୁଆ କରିକି ମୁର୍ଜ ପକେଇ ଦେଇଥିଲି। ଆଉ ଏଇଠି ବାହାରେ ବି ପକେଇ ଦେଇଛି, କାହିଁକିନା ସକାଳୁ ଟାଇମ୍ ହେବନି ସେଥିପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗୁଥିବ, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।